କଟକର ତିନୋଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 10ଟି ଜିଲ୍ଲା ପରିଷଦ, 95ଟି ସରପଞ୍ଚ, 95ଟି ସମିତି ସଭ୍ୟ ଓ 1310 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ବାଲଟ ବକ୍ସରେ ସିଲ୍ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଥିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ କଟକ ଜିଲ୍ଲାର ବାରଙ୍ଗ, ନିଶ୍ଚିନ୍ତକୋଇଲ ଓ ବଡ଼ମ୍ବା ବ୍ଲକର ଭୋଟରମାନେ କରିଥିଲେ ମତଦାନ। କିଛି ସ୍ଥାନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପିଙ୍କ ବୁଥର ବ୍ୟବସ୍ଥା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାର ତିନୋଟି ବ୍ଲକ ବାରଙ୍ଗ, ନିଶ୍ଚିନ୍ତକୋଇଲ ଓ ବଡ଼ମ୍ବାରେ 2666 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 1310 ବୁଥରେ 356,690 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ମାଇଲେନ୍ସକୁ ବି ଧ୍ୟାନ ରଖାଯାଉଛି, ଆମର ଯେତେ ସେମିତି ବି ଆମର PCR ସିଷ୍ଟମ୍ ଅଛି ସେମାନଙ୍କୁ ଆଲର୍ଟ କରାଯାଉଛି। ଆଉ ଭୋଟିଂ ସରିଲା ପରେ ମଧ୍ୟ ଆମର ଯେଉଁ ପେଟ୍ରୋଲିଂ ଗାଡ଼ି ଅଛନ୍ତି ସେ ପେଟ୍ରୋଲିଂ ଗାଡ଼ି ସେଠି କଣ୍ଟିନ୍ୟୁ ରହୁଛନ୍ତି, ଯାହାକି ପୋଷ୍ଟ ପୋଲ୍ ଭାଇଲେନ୍ସର ଯାହା ଜଣାପଡ଼ୁଛି। ଯେହେତୁ ଏଥିରେ କାଉଣ୍ଟିଂ ବ୍ଲକ୍ରେ କରାଯିବ, ସାଙ୍ଗେ ସାଙ୍ଗେ କାଉଣ୍ଟିଂ ହେଉନି, ତ ସେଥିପାଇଁ ସେ ଦୃଷ୍ଟିରୁ ପୋଷ୍ଟ ପୋଲ୍ ଭାଇଲେନ୍ସର ଏତେ ଖବର ପଠାଇ। 2017 ନିର୍ବାଚନରେ ଏହି ତିନୋଟି ବ୍ଲକର 10ଟି ଜିଲ୍ଲା ପରିଷଦ ଆସନରୁ BJD 5ଟି ହାତେଇଥିବା ବେଳେ BJP ମଧ୍ୟ 5ଟି ଆସନ ନିଜ କବ୍ଜାରେ ରଖିଥିଲା। ନିଶ୍ଚିନ୍ତକୋଇଲରୁ ଅସିତ ସାମଲ, ବଡ଼ମ୍ବାରୁ ଶିବରାମ ପଣ୍ଡା, ନିଆଳିରୁ ଦେବବ୍ରତ ରାୟ ଓ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।